चिपन चली गला मिले भारी गला यस यस सोनिया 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 तुम कौन है कहल पगल भाया हस कौन सोनिया मैडम कौन है ओ शिट, नीली को ऋषि मो जीवन हटे दे बोली मु भावुथिली सोनिया तोर मुंड फुंडा ठीक अच्छे ता रास्ता मझे ठिया है कि हसु कहीं जेजेमा मत लगुच मुंडी एक्चुअली गोटे पुराणा जोक मन पड़गला तो मु हस अटक पारिनी शुण सोनिया सर्वसाधारण मझे एमती हसिले लोक ते पगिली भावे आ समस्ते ते टेकने पगलखाना पूरेदेवे ओहो समस्ते टे चुप रुंतु सोनिया एमती कौन कही छोटो टू बड़ पर्यंत समस्त तव थटा करचंदी आया गाड़ी ठीक होला आसन जुबा गाड़ी ठीक है के जीवा जीवा चला समस्त बाहर जुबा ये जति के लेट हलानी फार्मेसी पे पहुंचला ले और लेट हो जेतिवो संध्या जेतिवो चल बाहर जुबा जुबा हां जुबा कह दे जुबा चलो जुबा हाँ वेरी गुड चल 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 बॉल टा धरता हज जीवन सोनिया मैडम सतरे गीतटा बहुत ही बढ़िया है मस्त लगला सुनो याना जादू कला तोरो सुरमई लेला छतरे मु आगुरु सुन नथली बहुत ही बढ़िया लगला थैंक यू तू चाहा भी भाव मिले आगु से हम जहा मुझे खाली ये जन्म पर नुह आगामी सात जन्म जाए ऋषि मोर ही रहिबे आज मुझे स्वप्न देखी काली सेटा निश्चय सत हम निश्चय
ପାପା ଆମ ଫାର୍ମ ହାଉସଟା ନା ବହୁତ ସୁନ୍ଦର ହେଇଛି। ତୁ ତ ଏଠିକି ପ୍ରଥମ ଥର ଆସିଛୁ ନା? ଡାଲମା, ସେ ଲୋକ କୁଆଡ଼େ ଗଲା? କାହିଁ ତାର ତ ଦେଖା ନାହିଁ। ମିଷ୍ଟର ଲୋବୋ, ଆଇନ ମାନେ ଜାଣିଛ? ସ୍ୱାଇନ ମାନେ ଘୁଷୁରୀ। ଓ ରାଇଟ ରାଇଟ। ଓହୋ, ତମ ଦ୍ୱାରା କିଛି ବି ହେଇପାରିବନି। ଆଚ୍ଛା ପିଲାମାନେ, ମୁଁ ତାଙ୍କ ସହିତ ପରିଚୟ କରିଦେଉଛି। ଇଏ ହେଉଛନ୍ତି ଆମ ଫାର୍ମ ହାଉସର କେୟାରଟେକର। ତାଙ୍କ ବାପା ଇଂରେଜ ଅମଳର ସ୍ୱିପର, ତେଣୁ ମିଷ୍ଟର ଲୋବୋ ଇଂରେଜମାନଙ୍କ ସହିତ ଇନ୍ସପାୟାର୍ଡ଼ ହେଇ ସବୁବେଳେ ଇଂରେଜୀରେ କଥାବାର୍ତ୍ତା କରନ୍ତି। ଜେଜେମା, ପଦେ କଥାରେ ମୁଁ ସାରିଦେଉଛି, ଯେମିତି ମୁଁ ଆମ ଘରର ହେଡ଼ ଚାକର, ଇଏ ସେମିତି ଇଏ ଫାର୍ମ ହାଉସର ଚାକର। ହେ ୟୁ, ତୁ ଜୋକ୍ ଜୋକ୍ ଜୋକ୍। ୱିଲ୍ ଗିଭ୍ ସରୁ ଚଟକଣା ଅନ୍ ୟୋର୍ ଚିକ୍ ଚିକ୍ ଚିକ୍। ଆଣ୍ଡ ଚିକ୍ ୱିଲ୍ ଟମାଟୋ ରେଡ୍। ବେ କ'ଣ କହିଲୁ ତୁ, ମୋ ଚକିକି ଟମାଟୋ ରେଡ୍ କରିବୁ? ବେ ବୋପାର ପୁଅ ଯଦି କରିକି ଦେଖ ଦେଖ। ଆହା ଡାଲମା, ଛଡ଼ା ନାହିଁ, ସନ୍ଧ୍ୟା ହେଲାଣି, ଆମେ ଚାଲ ଭିତରକୁ ଯିବା, ଟିକେ ରେଷ୍ଟ ନେବା, ତାପରେ ରାତିରେ ଡିନରରେ ସମସ୍ତେ ଏକାଠି ହେବା। ନା ନା, ଏବେଠୁ ପାର୍ଟି ଚାଲିବ, ପାର୍ଟି ପରେ ଡିନର, ତାପରେ ରେଷ୍ଟ। ଆଚ୍ଛା ମିଷ୍ଟର ଲୋବୋ, ଗାଡ଼ିରେ ଜିନିଷପତ୍ର ଗୁଡ଼ା ଅଛି, ଯାଇକି ନେଇ ଆସ। ଚାଲ ଆମେ ସମସ୍ତେ ଯିବା, ଆସ। ରହରେ ପୁଅ, ଏମିତି ତତେ ମୁଁ ନାମ ଦେବି ଯେ ଏ ଡାଲମା ନାଁକୁ ତୁ ଇଂଲିଶରେ ଚୋବଉଥିବୁ, ହେଲା?
କାମୁଡ଼ନ୍ତି ଲୋଭ କାମୁଡ଼ି ଦେଲୁ ଲୋଭ ଲୋଭ ଏ ହ୍ୱାଟ୍ ହ୍ୟାପେନ୍ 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 ସେଗୁଡ଼ା ଛାଡ଼ ତୋ କହିବା ଅନୁସାରେ ଆଉଟସାଇଡ୍ ହେଉଛି ମୋର ଇନସାଇଡ୍ ହେଉଛି ତୋର ୟା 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 ଦ ଦ ଦ ଦ ଓ ଦ ୟା ୟା ଭିତରୁ ନେଇକି ଆ ଏ ଏ ଟ୍ରଲି ବ୍ୟାଗ୍ ଦୁଇଟା ପାଖାପାଖି ରୁମ୍ରେ ରଖିବ ବୁଝିପାରିଲ ୟା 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 ଆଚ୍ଛା ନୋ ରିପ୍ଲାଏ ନାଇଁ ଋଷି ବାପା କୋଉ ରିପ୍ଲାଏ କଥା କହୁଛ ରିପ୍ଲାଏ ନୁହଁ ଏବେ ତ ସାହାଯ୍ୟ ଦରକାର ମୁଁ କେମିତି ଜାଣିବି କହିଲି ତୋ ମିଲିମା ମନରେ କ'ଣ ଅଛି ବୁଝିପାରିଲିନି
ଆରେ ମୁଁ ତ ମିଲି ମା ସହିତ ଚ୍ୟାଲେଞ୍ଜ ଲଗେଇଛି ଯେ ତା ମନରେ ଯେଉଁ କଥା ଅଛି ସେ କଥା ମୁଁ ତା ପାଟିରେ କୁହାଇବି ହେଲେ ବୁଝିପାରୁନି କେମିତି କ'ଣ କରିବି ଆଇଡିଆ ଗୋଟେ ବାଟ ଅଛି କ'ଣ ଆରେ ବାହ ଏ ତ ବହୁତ ବଢିଆ ଆଇଡିଆ ଆରେ ଏସବୁ ଆଇଡିଆ କେମିତି ପାଉଛୁ ତୁ ଆଜିର ଏ ସନ୍ଧ୍ୟାକୁ ବେଶୀ ଇଣ୍ଟରେଷ୍ଟିଂ କରିବା ପାଇଁ ଆମେ ଗୋଟେ ନୂଆ ଗେମ୍ ଖେଳିବା ଆଉ ସେ ଗେମ୍ର ନାଁ ହେଉଛି ମୁକ ଅଭିନୟ ସେଇଥିରେ ଦୁଇଟା ଟିମ୍ ରହିବେ ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି ଏ ଟିମ୍କୁ ବି ଟିମ୍ ଗୋଟେ ଫିଲ୍ମର ନାଁ କହିବ ଆଉ ଏ ଟିମ୍ର ସେଇ ଜଣକୁ କଥା ନ କହିକି ଅଭିନୟ କରି ତାଙ୍କ ନିଜ ଟିମ୍କୁ ସେଇ ନାଁଟି ଜଣେଇବ ଯଦି ସେ ଅଭିନୟ ଦେଖିକି ଏ ଟିମ୍ ସେ ଫିଲ୍ମର ନାଁ କହିଦେଲା ତାହେଲେ ତାକୁ ଗୋଟେ ପଏଣ୍ଟ ମିଳିବ ତାପରେ ବି ଟିମ୍ରୁ ଜଣେ ଆସିବ ଏମିତି ଖେଳ ଚାଲିବ ବିନା କଥାରେ ଅଭିନୟ କରିକି ବୁଝିବାକୁ ପଡିବ ଓକେ ସମସ୍ତେ ବୁଝିଗଲା